ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ଆଜି ଚାଲିଲୁ ଆମେ ନୂଆ ଜାଗା ବୁଲିବା ପାଇଁ। ଆଜି ଚାଲିଲୁ ଆମେ ବୀରଭଦ୍ର ସ୍ୱାମୀଜୀ ଟେମ୍ପଲକୁ। କୁଆଡ଼େ ଯାଉଛୁ? ମୁଁ ଯାଉଛି ମନ୍ଦିରକୁ। ଆଚ୍ଛା, ଆଉ ତମେ କୁଆଡ଼େ ଯାଉଛ? ଗୀତ ଶୁଣି ଶୁଣିକି ଆସିକି ପହଞ୍ଚିଗଲୁ ଆମେ ମନ୍ଦିରରେ। ମନ୍ଦିର ସାମ୍ନାରେ ମହାଦେବ ପୁରା ଜଗିକି ଛିଡ଼ା ହେଇଛନ୍ତି। କି ସୁନ୍ଦର ପରିବେଶ ଥିଲା, ବହୁତ ବଢ଼ିଆ ଥିଲା ମନ୍ଦିରଟା, ବଢ଼ିଆ ଲାଗିଲା। ତ ବାହାରୁ ଯଦି ଏତେ ସୁନ୍ଦର, ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେତେ ସୁନ୍ଦର। ତ ଆମେ ସମସ୍ତେ ଟିକେ ସେଲଫି ନେଇକି ଚାଲିଲୁ ଭିତରକୁ। ଟୁଲୁ। ଏଇ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ପ୍ରାଙ୍ଗଣଟା, ବହୁତ ବଢ଼ିଆ, ବହୁତ ବଡ଼ ଥିଲା ଆଉ ବହୁତ ଶାନ୍ତି ବି ଲାଗୁଥିଲା। ସେମିତି ବି ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ। ତ ଯେତେବେଳେ ବି ମନ ଅଶାନ୍ତ ହୁଏ, ସେତେବେଳେ ମୁଁ ସଜେଷ୍ଟ କରିବି କି ଟିକେ ମନ୍ଦିରଟା ଯାଇକି ଦର୍ଶନ କରି ଆସି ବହୁତ ଭଲ ଫିଲ୍ ହୁଏ। ସେଠି ବୀରଭଦ୍ର ସ୍ୱାମୀଙ୍କୁ ଦର୍ଶନ କରି ତାପରେ ମାଆଙ୍କ ପାଖକୁ ଆସିକି ଆମେ ଦର୍ଶନ କଲୁ ଆଉ ରାଧାକୁ ନେଇକି ମାଆଙ୍କ ଚରଣରେ ଟିକେ ମୁଣ୍ଡ ଲଗେଇକି ନନା ନେଇ ଆସିଲେ। ତାପରେ ଦର୍ଶନ ସରିଲା ପରେ ଆମେ ମନ୍ଦିରର ବେଢ଼ା ବୁଲୁଥିଲୁ। ତ ସାମ୍ନାରେ ଯେଉଁ ଆପଣଙ୍କୁ ଗୋଟେ ଦେଖାଯାଉଛି ଘର, ତ ଏଟା ଆକ୍ଚୁଆଲି ଏଠି ବାହାଘର ହେଉଥିଲା। ମୁଁ ଭାବିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ତ ଆମେ ଯାଇକି ଦେଖିଲୁ ତ ସେଟା ଗୋଟେ ବାହାଘର ହେଉଥିଲା। ତାପରେ ପୁଣି ମୁଁ ଟିକେ ଆମେ ଟିକେ ସେଠି ବାରଣ୍ଡାରେ ବସିକି କିଛି ସମୟ ପରେ ସନ୍ଧ୍ୟା ହେଇଯିବାରୁ ଆମେ ଚାଲିଲୁ ଘରକୁ। ତ ଦେଖନ୍ତୁ, ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ତ ରାସ୍ତାରେ ଆସିଲା ବେଳେ ଗୋଟେ ଶଗଡ଼ ଦେଖିଲି। ତ ଛୁଆବେଳେ ନା ଶଗଡ଼ ସାଙ୍ଗରେ ବହୁତ ଖେଳିଛୁ। ଓ ଆସିଲା ବେଳକୁ ଡିନର୍ କିଛି ଖାଇବା ନେଇକି ଘରକୁ ଆସିଲୁ। ତ ଏବେ ଆମେ ଘର ଅଭିମୁଖେ ଚାଲିଲୁ। ରାଧେ ରାଧେ। Do like, share, subscribe to my channel.